ନଦୀରେ ଆସିଛି ଏ ବର୍ଷର ପ୍ରଥମ ବନ୍ୟା ଜଳ, ଯାହାକି ବର୍ତ୍ତମାନ ପ୍ରଳୟ ଲକ୍ଷ୍ୟରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଥିବା ବେଳେ ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛୁ, ଇଏ ହେଉଛି ବାଙ୍କି ପାଥପୁର ପଞ୍ଚାୟତରେ ହେଉଛି କଇମୁଣ୍ଡି ଗାଁ, ଯାହାକି ପ୍ରତ୍ୟେକ ବର୍ଷ ପ୍ରଥମେ ଏଠି ବନ୍ୟା ଜଳ ପହଞ୍ଚିଥାଏ ଏବଂ ଏ ଗାଁଟି ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଥାଏ। ଦେଖିପାରୁଥିବେ ତା'ର ଚିତ୍ର, କ୍ୟାମେରା ପର୍ସନ୍ କହିବି, ଏବେ ଗାଁର ସମ୍ପୂର୍ଣ୍ଣ ପାଣି ଏବେ ବୁଡ଼ିକି ରହିଲାଣି, ଯେ ଗାଁର ଚାରିପଟଯାକ ବର୍ତ୍ତମାନ ବନ୍ୟା ଜଳ ଘେରିକି ରହିଛି। ଲୋକେ ଭୟଭୀତ ଅଛନ୍ତି, ଲୋକେ ଗାଁରୁ ଅତ୍ୟାବଶ୍ୟକ ଜିନିଷ ଯାହା ରହିଛି ତାକୁ ବୁହାଇ ଆଣୁଛନ୍ତି ଉଚ୍ଚ ସ୍ଥାନକୁ, ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଏ ଗାଁଟି ରାସ୍ତା ବନ୍ଦ ହୋଇଯିବ, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ତେବେ ଦେଖିପାରୁଥିବେ ବିପଦ ସଂକୁଳ ଅବସ୍ଥାରେ ଏଠି ଗ୍ରାମବାସୀମାନେ ବର୍ତ୍ତମାନ ଆସୁଛନ୍ତି, ସହର ଯେଉଁ ଟାଉନକୁ ବା ମୁଖ୍ୟ ରାସ୍ତାକୁ ଆସୁଛନ୍ତି, ନିଜର ଘରର ଅତ୍ୟାବଶ୍ୟକ ଜିନିଷ କିଛି ଘରକୁ ନେବେ, ଏବଂ ଘର ଯେଉଁମାନେ ତଳିଆ ଅଞ୍ଚଳ ଯେଉଁ ଲୋକ ଭାଇମାନେ ଅଛନ୍ତି, ଯେଉଁ ପରିବାର ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପିଲାଛୁଆଙ୍କୁ ଆଣିବା ପାଇଁ ବ୍ୟସ୍ତ ରହିଛନ୍ତି। ତେବେ ୟା ପୂର୍ବରୁ କିଛି ଭାଇ ମଧ୍ୟ ଗାଁ ଭିତରୁ ବର୍ତ୍ତମାନ ଆସୁଥିଲେ ମୁଖ୍ୟ ରାସ୍ତାକୁ। ଆଜ୍ଞା, କେତେ ପାଣି ହେଲାଣି? ପାଣି ସାରା ପେଟେ ପେଟେ ହେଇଗଲାଣି, ଛାତିଏ ପାଣି ହେଇଗଲାଣି, ମୁଁ ଭାରି କଷ୍ଟ ଲାଗୁଛି। ଆଉ ସବୁ ଘର ଜିନିଷ ସବୁ ବୁହାଇକି ନେଇକି ଯାଉଛି ଆଉ। କେତେ କେତେ ପାଣି ହେଲା? ପାଣି ସାରା ଛାତିଏ ହେଇଗଲାଣି। ଏବେ ଯାଉଛନ୍ତି କୁଆଡ଼େ? ଯାଉଛି ଘର ସବୁ ଉପର ଜାଗାରେ ନେଇକି ଥୋଇବି ଆଉ। ଆଉ ଜଣେ ଘରେ ସବୁ ଖାଇବେ ପିଲା ଛୁଆଙ୍କୁ କେମିତି ଆଉ, ସବୁ ଆଣିଛନ୍ତି ପିଲା ଛୁଆଙ୍କୁ ସବୁ ପୁଣି କେମିତି ନେଇ ଆସିବି ପଦାକୁ ଆଉ। ଏମିତି ଯିବା ଆସିବା କଲେ ପୁଣି ଯଦି ପାଣି ଅଧିକ ହବ କ'ଣ କରିବେ? ଆଜ୍ଞା ଆଜ୍ଞା, ଅଧିକା ହେଲେ ଲସ୍ ଫସ କ'ଣ ଦେବେ ଆଉ। ଏପର୍ଯ୍ୟନ୍ତ କିଏ ଆସିଲେଣି? ନାଇଁ, କିଏ ଆସିନାହାନ୍ତି। ତ କ'ଣ ସବୁ ବର୍ଷ ଏମିତି ଆପଣ ଏମିତି ବିପଦର ସମ୍ମୁଖୀନ ହେଉଛନ୍ତି? ଆଉ ସବୁ ବର୍ଷ ଆପଣ ତ ବୁଝୁନାହାନ୍ତି କିଛି ଆଉ, ସିନା କ'ଣ ବୁଝାବୁଝି କଲେ ସିନା ଆମେ ଟିକେ ସୁବିଧା ରୁହନ୍ତୁ। ଆଉ ଆମେ ତ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ବର୍ଷ ଏଇଭଳି ବିପଦର ସେ ସମ୍ମୁଖୀନ ହେଉଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତାରୁ ଗ୍ରାମକୁ, ଇଏ ହେଉଛି ମୁଖ୍ୟ ରାସ୍ତା। ଯେ ରାସ୍ତାଟି ଯେଉଁ ଅଧାପାନ୍ତରେ ଯେଉଁ ବ୍ରିଜ୍ ପଡ଼ି ରହିଛି, ଇଏ ଦୀର୍ଘ ଦିନର ଲୋକଙ୍କର ଅଭିଯୋଗ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା, ଯାହା ଆମ ସହିତ ଆଲୋଚନା କରୁଥିଲେ ଆପଣଙ୍କ ଗାଁକୁ, ଏ ଯେଉଁ ସେତୁଟି ଦୀର୍ଘ ଦିନର ଅଭିଯୋଗ ଆପଣଙ୍କର, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲାନି। 20 ବର୍ଷ ସରକାର ଭିତରେ ଆମର ଗୋଟେ ଛୋଟିଆ ସେତୁ ହୋଇଛି, ସେ ସେତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲାନି, କିନ୍ତୁ ଟିକିଏ ପାଣି ବଢ଼ିଲେ ଜଳମଗ୍ନ ହୋଇଯାଉଛି ରାସ୍ତା, ମେନ୍ ରୋଡ଼, ଏବଂ ସ୍କୁଲ କଲେଜ ଯିବା ଆସିବା ବହୁତ ଅସୁବିଧା, କିଏ ଜଣେ ପେସେଣ୍ଟ ପଡ଼ିଲେ ତାଙ୍କୁ ଆଣିବା ମୁସ୍କିଲ ହେଉଛି, ଏବଂ ଲୋକମାନେ ଖାଇବା ପିଇବା ବି ସବୁ ଅସୁବିଧାରେ ପଡ଼ିଛନ୍ତି। ଚାଷବାସ ସବୁ ତ ବୁଡ଼ିଗଲା, କେମିତି ରହିବେ, କେମିତି ରହି ଚଳିବେ, କିଛି ତା'ର ସମ୍ଭାବନା ନାହିଁ। ଲୋକ ମୁଣ୍ଡେଇକି ଦେଖିପାରୁଥିବେ ଆପଣ, ମୁଣ୍ଡେଇକି ସବୁ ନେଇକି ଆସୁଛନ୍ତି ଏପଟକୁ, ଏପଟେ ରହିବେ କେମିତି, ବାସସ୍ଥାନ ରହିକି କାମ କରିବେ? ଏବେ ସୁଦ୍ଧା କେହି ପହଞ୍ଚିନାହାନ୍ତି? କେହି ପହଞ୍ଚିନାହାନ୍ତି ପ୍ରଶାସନ ପାଖରେ? ନିବେଦନ ପ୍ରଶାସନ, ଆଜ୍ଞା, ସବୁ ପ୍ରତ୍ୟେକ ବର୍ଷ ଏଇଭଳି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାମରେ କରୁନାହାନ୍ତି। ବନ୍ୟା ପାଇଁ କ'ଣ କ'ଣ ଆବଶ୍ୟକ? ଯେଉଁ ଗାଁରେ ପାଣି ହେଲାଣି କେମିତି ସାର୍? ବନ୍ୟା ପାଇଁ ସବୁ ବୋର୍ଡ ଆବଶ୍ୟକ, ଖାଦ୍ୟ ଆବଶ୍ୟକ, ସବୁ ଆବଶ୍ୟକ, ମେଡ଼ିସିନ ଆବଶ୍ୟକ, ସବୁ ପ୍ରକାର ଆବଶ୍ୟକ। ଆଜ୍ଞା, ନିହାତି ଭାବରେ ଏ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯଦି ମେଡ଼ିକାଲ ସେବା କଥା କହିବା, ଯେଉଁ ଜରୁରୀକାଳୀନ ସେବା କଥା, ସମ୍ପୂର୍ଣ୍ଣ ଏବେ ଠପ୍। ଯଦି କାହାର ଦେହ ଅସୁସ୍ଥ ହୁଏ ତେବେ ନିହାତି ଭାବରେ ଆସିବା ଗୋଟେ ପ୍ରକାର ବିପଦ, ସମ୍ପୂର୍ଣ୍ଣ ବିପଦ ସଂକୁଳ ହେବ। ତେବେ ଏ ଦିଗରେ ବାଙ୍କି ପ୍ରଶାସନ ଯତ୍ନବାନ ହେବା ଦରକାର, ତୁରନ୍ତ ଏ ଅଞ୍ଚଳକୁ ପରିଦର୍ଶନ କରିବା ସହିତ ଏଠି ବୋଟ୍ର ବ୍ୟବସ୍ଥା ଏବଂ ଲୋକମାନଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ କଥା ପହଞ୍ଚିବା ଦରକାର ନିହାତି। ବାଙ୍କି କଇମୁଣ୍ଡ ଅଞ୍ଚଳରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।